ବିଧାନସଭାରେ ଏକଥା ଆଲୋଚନା ହେଇଥିଲା, କିନ୍ତୁ ଦୁର୍ଭାଗ୍ୟ ସେ ମନ୍ତ୍ରୀ ଯେ ରିପ୍ଲାଏ ଦେଲେ ହୋମ୍ ମିନିଷ୍ଟର, ତାଙ୍କ ରିପ୍ଲାଏ ତାହିଁରେ କିଛି ଉଲ୍ଲେଖ କରିନାହାନ୍ତି, ପରୀର ମନ୍ତ୍ରୀଙ୍କ ବିଷୟ ନେଇ କିଛି ଉଲ୍ଲେଖ କରିନାହାନ୍ତି। ଆଜି ଆମେ ଇସ୍ତଫା ଦାବି କରୁଛୁ, ମାନ୍ୟବର ମନ୍ତ୍ରୀ କୃଷି ମନ୍ତ୍ରୀ ଶ୍ରୀଯୁକ୍ତ ସାହୁଙ୍କ ଆମେ ଇସ୍ତଫା ଦାବି କରୁଛୁ ଏବଂ ଦାବି କରୁଛୁ ହାଇକୋର୍ଟ ତତ୍ତ୍ୱାଧାନରେ, ହାଇକୋର୍ଟଙ୍କ ତତ୍ତ୍ୱାଧାନରେ ଏସ୍ଆଇଟି ଗଠନ କରାଯାଉ, ଏସ୍ଆଇଟି ଗଠନ ଏସ୍ଆଇଟି ତଦନ୍ତ କରୁ, ଏବଂ ଯେହେତୁ ସେ ମନ୍ତ୍ରୀ ଅଛନ୍ତି ନିଶ୍ଚିତ ଭାବରେ ଇନଫ୍ଲୁଏନ୍ସ କରିବେ, ସେଥିପାଇଁ ତୁରନ୍ତ ସେ ଇସ୍ତଫା ଦିଅନ୍ତୁ।